ବର୍ଷ ଧରି କରୋନା ମହାମାରୀରେ ଛୋଟ ଛୋଟ କୋମଳମତୀ ପିଲାଙ୍କ ପାଠପଢ଼ା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାକୁ ଭରଣା କରିବା ପାଇଁ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରୟାସ କରାଯାଉଥିଲା। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଓଡ଼ିଶା ଏଜୁକେସନ୍ ଫାଉଣ୍ଡେସନ୍ ପକ୍ଷରୁ ଚାଲିଥିବା କାର୍ଯ୍ୟକ୍ରମକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପ୍ରଥମ ଓଡ଼ିଶା ଏଜୁକେସନ୍ ଫାଉଣ୍ଡେସନ୍ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ସାଙ୍ଗକୁ ଡିଜିଟାଲ୍ ଶିକ୍ଷା କାର୍ଯ୍ୟକ୍ରମ ଚାଲିଥିଲା। ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର କୁଜଙ୍ଗ ବ୍ଲକରେ 121ଟି ଗ୍ରାମର ଚତୁର୍ ଷଷ୍ଠ ଶ୍ରେଣୀ ପିଲାଙ୍କୁ ନାଚ ଗୀତ ଚିତ୍ରାଙ୍କନ ଗପ ଓ ବିଭିନ୍ନ କୌଶଳରେ ପାଠ ପଢ଼ାଯାଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ କୁଜଙ୍ଗ ବ୍ଲକର 25ଟି ଗ୍ରାମରେ ଡିଜିଟାଲ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗ୍ରାମରେ ମହିଳାମାନଙ୍କୁ ସ୍ମାର୍ଟ ମା ଭାବେ ତାଲିମ ଦିଆଯାଇ ଅଙ୍ଗନବାଡ଼ି ଓ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଡିଜିଟାଲ୍ ଶିକ୍ଷାଦାନ କରାଯାଇଛି। ଏଥି ଉପଲକ୍ଷେ ପ୍ରଥମ ଓଡ଼ିଶା ଏଜୁକେସନ୍ ଫାଉଣ୍ଡେସନ୍ ତରଫରୁ କୁଜଙ୍ଗ ବ୍ଲକରେ ବଣିତ ଏବଂ ଜିଲ୍ଲା ନାସି ଗ୍ରାମର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ମାର୍ଟ ମା ମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଆଳୁ ଚାମଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ପଣ୍ଡୁଆ ଅଢ଼ାଙ୍କୁର ତାଳଦଣ୍ଡା ବାଗୋଇ ଜୟଶଙ୍କରପୁର ପ୍ରମୁଖ ଗ୍ରାମର ସ୍ମାର୍ଟ ମା ମାନେ ଅଂଶଗ୍ରହଣ କରି ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ସ୍ୱାଇଁ, ସରପଞ୍ଚ ସ୍ୱର୍ଣ୍ଣପ୍ରଭା ଗୋଚ୍ଛାଇ, ସମିତି ୱାର୍ଡ ୱାର୍ଡ ମେମ୍ବର, ବୁଦ୍ଧିଜୀବୀ, ଗ୍ରାମବାସୀ ଯୋଗଦେଇ ସ୍ମାର୍ଟମାନଙ୍କୁ ପୁରସ୍କୃତ କରିବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସ୍ମାର୍ଟମାନେ ଗ୍ରାମମାନଙ୍କରେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କୁ ମାମାନଙ୍କ ଗ୍ରୁପ୍ର ନେତୃତ୍ୱ ନେଇ ସେମାନଙ୍କୁ ଡିଜିଟାଲ୍ କ୍ଷେତ୍ରରେ ଆଗେଇ ନେବାରେ ସହଯୋଗ କରି ଆସିଛନ୍ତି। ମାମାନେ ପ୍ରଥମ ଏଜୁକେସନ୍ ଫାଉଣ୍ଡେସନ୍ ତରଫରୁ ଆସୁଥିବା ଆଇଡିଆ ଭିଡ଼ିଓ ମାଧ୍ୟମରେ ଶିକ୍ଷଣୀୟ ଗତିବିଧି ଉପରେ ପାଥେୟ କରି ଘରେ ପିଲାମାନଙ୍କୁ ଶିକ୍ଷା ଦେଇ ସେମାନଙ୍କ ଶିକ୍ଷଣ ସ୍ତରରେ ଅହେତୁକ ବୃଦ୍ଧି କରିଚାଲିଛନ୍ତି। କାର୍ଯ୍ୟକ୍ରମକୁ ମଳୟ କୁମାର ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ବିଶ୍ୱରଞ୍ଜନ ସ୍ୱାଇଁ, ରଶ୍ମିତା ମହାରଣା, ଲକ୍ଷ୍ମୀପ୍ରିୟା ସାହୁ ସମେତ ଗୌତମ ପାଗଡ଼ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ସ୍ମାର୍ଟ ମାମାନଙ୍କ ଖୁସି ବ୍ୟକ୍ତ କରିବା ସହ ଏହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ସୁଦୃଢ଼ ହେବ ବୋଲି ଆଶା ପୋଷଣ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।